ଜୟ ଜଗନ୍ନାଥ ଭାଇ, ମୁଁ ପ୍ରଭାତ, ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଯେଉଁ ଭାଇ ଜଣକ ଆମର ଏଠି ଗ୍ରାଇଣ୍ଡର ମାରୁଛନ୍ତି ଆଉ ସେ ଭାଇ ଜଣକ ଗ୍ରାଇଣ୍ଡର ମାରୁଛନ୍ତି, ବେକର ସେକ୍ଟରରେ କାମ କରୁଥିଲେ। ମୁଁ ତାଙ୍କୁ କହିଲି, ପଚାରିଲି ସେ କେଉଁଠିକାର ପିଲା ବୋଲି। ସେ ନେପାଳର ପିଲା ଆଉ ନିଜ ଟ୍ରେଡ୍ ମିଳିନି। ଆଉ ସେ ଯେଉଁ ଟ୍ରେଡ୍ ଅଛି ନା ଟ୍ରେଡ୍ ନାହିଁ। କମ୍ପାନୀ କହିକି ଆଣୁଛି ପ୍ଲମ୍ବର ଆଉ ଇଲେକ୍ଟ୍ରିସିଆନ୍, ଡକ୍ଟିଂ ଏସବୁ ଆଣିଲା ପରେ ତାଙ୍କୁ ସିବିଲେ ଢାଳିଛି ଆଉ ବାଧ୍ୟତାମୂଳକ ସେ ଗ୍ରାଇଣ୍ଡର ମାରିବାକୁ। ଗ୍ରାଇଣ୍ଡର ମାରୁଛନ୍ତି ମଧ୍ୟ, କିନ୍ତୁ ସେଫ୍ଟି ନାହିଁ, କିଛି ନାହିଁ। ବେଗର ସେଫ୍ଟିରେ କାମ କରୁଛନ୍ତି। କିଛି ବି ହେଇଗଲେ କମ୍ପାନୀ ରିସ୍କ ନେବନି। ଆଉ ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଭଲ ଭାବରେ ସେମାନେ କମ୍ପାନୀ ଯାଞ୍ଚ କରନ୍ତୁ। ଆଉ କମ୍ପାନୀ ଯାଞ୍ଚ କରିସାରିଲା ପରେ ଦେଖନ୍ତୁ କମ୍ପାନୀର ଭଲ ନାଁ ଅଛି କି ନାହିଁ, ସେଥିରେ ପିଲା ଅଛନ୍ତି ନାହାନ୍ତି, କମ୍ପାନୀର ମାନେ କ'ଣ କେମିତି ସିଷ୍ଟମ୍ ବୁଝିକି ଦୁବାଇ ଆସନ୍ତୁ। ଦୁବାଇ ଆସିବା ଭାଇ ଭଲ, କିଛି ଖରାପ ନୁହଁ। ପଇସା କମେଇବା ଠିକ୍ ଅଛି ଭାଇ। କିନ୍ତୁ ଥରେ ମୋ କଥା ଭାଇ, ଏଇ ରିକ୍ୱେଷ୍ଟଟା ମୁଁ କରୁଛି, ଯେଉଁ ଭାଇମାନେ ଆସୁଛନ୍ତି ଗୋଟେ କମ୍ପାନୀ ଦେଖନ୍ତୁ। ଆଉ ଆଜିକାଲି କମ୍ପାନୀ ବହୁତ ଫ୍ରଡ଼୍ ଚାଲିଛି ଦୁବାଇରେ। ସେ ଆଣି ସାରିଲା ପରେ କମ୍ପାନୀର ନାଁ, ବ୍ରାଣ୍ଡ ସବୁ ଦେଖେଇକି ଆଣିଲା ପରେ ଏଠି ଅଲଗା କମ୍ପାନୀ ଆଣି ଦେଇ ଦେଉଛନ୍ତି। ତାଙ୍କର କିଛି ଲାଇସେନ୍ସ ନାହିଁ। ସେମାନେ ଦୁଇ ପଇସା କମେଇବା ପାଇଁ ସେମିତି କମ୍ପାନୀର ବ୍ରାଣ୍ଡ ଦେଖିକି ଆସନ୍ତୁ, ଯେଉଁ କମ୍ପାନୀରେ କି ଭଲ ଅଛି। ୟା ତ ପିଲାମାନେ ଥିବେ, ଦୁବାଇରେ ବହୁତ ପିଲା ଅଛନ୍ତି, ଗଲ୍ଫରେ ବହୁତ ପିଲା ଅଛନ୍ତି। ସମସ୍ତଙ୍କୁ ପଚାରିବେ ଯେଉଁ ଜାଗା ଯାଉଛନ୍ତି ସେ କମ୍ପାନୀ ବିଷୟରେ। ଲାଜିମ କମ୍ପାନୀ ସେ ପଚାରି ସାରିଲା ପରେ ସମସ୍ତେ ଆସିବେ। ଆଉ ଆଜି ଯେଉଁ ଘଟଣା ଦେଖିଲି, ବହୁତ ପିଲା ହେଲ୍ଟି ମାରୁଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗ୍ରାଇଣ୍ଡର ମାରୁଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି, ସବୁ ଦେଖିବେ। ଆଉ ମୁଁ ଠିକ୍ କରିଛି, ଭୁଲ କରିଛି, ମୁଁ ତ ଜାଣିନି। ମୁଁ ଛୋଟ ମୋଟ ପ୍ରୟାସରେ ଆଉ ଛୋଟ ମୋଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ସେ ଭିଡ଼ିଓ ଦେଖନ୍ତୁ ଆଉ ତାପରେ ଆସିବେ ନ ଆସିବେ, ସେଇଟା ହିଁ ଆପଣମାନଙ୍କର ଫଇସଲା ନେବେ। ଆଉ ଆସିବା ପୂର୍ବରୁ ଭଲ ଭାବରେ ଥରେ କମ୍ପାନୀ ଯାଞ୍ଚ କରି ଆସନ୍ତୁ ପ୍ଲିଜ୍। ମୁଁ ଡ୍ୟୁଟି ଭିତରେ ଥିବା ଭିତରେ ମୁଁ ଏ ଭିଡ଼ିଓଟା ବନେଇଛି, କିନ୍ତୁ ସେମିତି କିଛି ଖାସ୍ ଭିଡ଼ିଓ ନୁହେଁ। କିନ୍ତୁ ଫିର୍ ବି ସବୁ ଭାଇମାନେ, ଯେଉଁ ଭାଇମାନେ ବିଦେଶ ଆସିବାକୁ ଚାହୁଁଛନ୍ତି, ସେଇ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟା ଏଇଟା। ଆଉ ଯଦି ଭାଇମାନେ, ଯଦି ସେମିତି ଟ୍ୟାଲେଣ୍ଟ ଅଛି ଭାଇମାନଙ୍କ ପାଖରେ, ପାଠଶାଠ ପଢ଼ିଛନ୍ତି, ତାହେଲେ ଗଲ୍ଫ କେବେ ଆସନ୍ତୁନି। କିଛି ଗୋଟେ ଛୋଟ ମୋଟ ବିଜନେସ୍ କରି ଗାଁରେ ବସନ୍ତୁ। ବିଜନେସ୍ଟା ସବୁଠୁ ବଢ଼ିଆ ଜିନିଷ, ସୂକ୍ଷ୍ମ ଜିନିଷ। ଯଦି 100 ଟଙ୍କା କମାନ୍ତି ବି ଦିନକୁ, ବହୁତ ଲାଭ ଅଛି। ଏ 30,000 କିଛି ଲାଭ ନାହିଁ କି 50,000 ଲାଭ ନାହିଁ। ସେ 50,000 ପାଇଁ ନିଜର ଜୀବନ କେତେବେଳେ ଯାଇପାରିବ, କେହି ଜାଣନ୍ତି ନାହିଁ। କମ୍ପାନୀ ତାର କିଛି ରେସ୍ପନ୍ସିବିଲିଟି ନାହିଁ। ସବୁ କମ୍ପାନୀ କରିବେ, ଆମେ ସବୁ କିଛି କରୁ। କିଛି ବି ଭାଇ ଗୋଟେ ଘଟିଗଲେ କମ୍ପାନୀର କିଛି ନାହିଁ। ମେଡ଼ିକାଲ କାର୍ଡ଼ଟି ଅଛି। ମେଡ଼ିକାଲ କାର୍ଡ଼ ଯାହା ଖର୍ଚ୍ଚ ହେବ, ଆଉ ତୁମ ନିଜ ହାତରୁ ଖର୍ଚ୍ଚ ହେବ। ମୁଁ ଭିଡ଼ିଓଟାକୁ ଦେଖାଉଛି, ଆଗେ ଭିଡ଼ିଓ ଦେଖନ୍ତୁ। ତାପରେ ସେ ଭାଇମାନେ ଭାବିବେ ଦୁବାଇ ଆସିବା ଆଗରୁ କ'ଣ, କେମିତି ଆସିବେ, କେମିତି ଯାଞ୍ଚ କରିବେ, କାହା ସହିତ ପରାମର୍ଶ କରିବେ, କ'ଣ କେମିତି ଦୁବାଇ ବିଷୟରେ ଜାଣିବେ। ସବୁ ପିଲା ଅଛନ୍ତି ସବୁ ଜାଗାରେ, ସବୁ ଭାଇମାନେ ଅଛନ୍ତି। ତୁମ ଗାଁ ଆଖପାଖ ସମସ୍ତେ ଥିବେ। ସମସ୍ତ ନମ୍ବର ଟିକେ ପଚାରିବେ, କମ୍ପାନୀଟା କ'ଣ କେମିତିକା ରହୁଛି। ଭାଇ, ଜୟ ଜଗନ୍ନାଥ।